ପୂର୍ବଦିନ ରାତିରେ ବାବା ଆଣିଦେଇଥିଲେ ହାଟରୁ ବିଭିନ୍ନ ପ୍ରକାର ପନିପରିବାକୁ ବୁଟ ଡାଲିକୁ ହରଡ଼ ଡାଲି ଆମ ପ୍ରିୟର ଦାନ୍ତସଭା ଜିନିଷଟିଏ। ଶୁଭ ସକାଳ ସାଙ୍ଗମାନେ। ତ ଆଜି ଖୁଦୁରୁକୁଣୀ ଓଷାର ଦ୍ୱିତୀୟ ପାଳିକୁ ସଂକ୍ରାନ୍ତି। ତ ମୁଁ ପହଞ୍ଚାଇଥିଲି ଠାକୁରଙ୍କ ଘରେ। ପ୍ରଭୁ ମଙ୍ଗଳାଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତୁ। ଦେନ୍ ଆମ ଗୃହିଣୀମାନଙ୍କର ପ୍ରଥମ କର୍ତ୍ତବ୍ୟ ଆମେ ରୋଷେଇ କାର୍ଯ୍ୟକ୍ରମଟିକୁ ଆରମ୍ଭ କରିଚାଲିବା। ଦେନ୍ ସାଙ୍ଗେ ସାଙ୍ଗେ ପ୍ରିପାରେସନ୍ରେ ଲାଗି ପଡ଼ିଥିଲି। ଆଜି ଭାବିଥିଲି ଯେହେତୁ ଓଷା ଆଉ ଉପାସ ଆଉ ସଂକ୍ରାନ୍ତି ଆପଣମାନେ ତ ଜାଣିଥିବେ ସମସ୍ତଙ୍କ ଘରେ ଡାଲମାଟିଏ ପ୍ରସ୍ତୁତ ହୋଇଥିବ, ଖାସ୍ କରି ବାଡ଼ିଆ ଡାଲମାଟିଏ। ତ ତୁରନ୍ତ ଅବହେଳା ନ କରି ଖାଦ୍ୟ ପ୍ରସ୍ତୁତି କରିଦେଇଥିଲି। ଦେନ୍ ଆମେ ଦ୍ୱିପହରେ ବସି ପଡ଼ିଥିଲୁ ସମସ୍ତେ ଖାଦ୍ୟ ଖାଇବାରେ। ଆଜି ଆପଣମାନଙ୍କୁ ଗୋଟେ କଥା ପଚାରିବାକୁ ଚାହୁଁଛି, ତ ଏଇଟା ସତ କି ନାହିଁ ଆପଣମାନେ ନିହାତି କହିବେ। କିନ୍ତୁ ମନରେ ଥିବା କୋହ, ଆଖିରେ ଥିବା ଲୁହକୁ ଯିଏ କଷ୍ଟ ସେଇ ଦୁଃଖ ସେଇ ଅନ୍ୟମାନଙ୍କ ପାଖରେ ହସି ପାରିଥାଏ, ମୋତେ ଲାଗେ ଦୁନିଆରେ ସବୁଠାରୁ ସେ ସାହସୀ ମଣିଷଟିଏ। କ'ଣ କହିଲେ ସାଙ୍ଗମାନେ, ଏଇଟା ସତ କି ନାହିଁ କହିଲେ? ତ ରହିଲି ସାଙ୍ଗମାନେ।